ଆଜ୍ଞା, ପ୍ରଥମେ ଆମର IIC ମ୍ୟାଡ଼ାମ୍ କହିଲୁ, ତା ପୂର୍ବରୁ ବି ସେ ସବ୍ ଇନ୍ସପେକ୍ଟର ସନ୍ତୋଷ ସାର୍ ଥିଲେ, ସନ୍ତୋଷ ଦାସ, ତାଙ୍କୁ ବି କହିଛୁ, ଆଉ DSP କହିଲୁ, SP କହିଲୁ, ଆଡ଼ିସନାଲ୍ SP ମ୍ୟାଡ଼ାମ୍ କହିଲୁ, ସମସ୍ତଙ୍କୁ କହିଲୁ, କିନ୍ତୁ ସେମାନେ କହିଛନ୍ତି ଆମେ ତଦନ୍ତ କରୁଛୁ, ତୁମ ରିପୋର୍ଟ ନେଇ କ'ଣ କରିବ, ତୁମକୁ ପଛରେ ଦିଆହେବ ରିପୋର୍ଟ, ତୁମେ ବ୍ୟସ୍ତ ହୁଅନି, ରିପୋର୍ଟ ଆମ ପାଖରେ ଅଛି। ଆଜ୍ଞା, ଏମିତି କହିକି ଆମକୁ ଦେଲେନି, ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି। ଆପଣ SIT ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ବି ଏକଥା କହିଛନ୍ତି ଯେ ଆମକୁ କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟ ମିଳୁନି। ଆଜ୍ଞା, ହଁ ହଁ, ଆମକୁ ରିପୋର୍ଟ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି, ନା ହଉ ତୁମକୁ ଦିଆଯିବ, କିଛି ବ୍ୟସ୍ତ ହେବନି, ଆଉ ମୁଁ ତ ଆସିଲିଣି, ମୁଁ ତଦନ୍ତ କରିକି ଧରିବି, ଆଉ ତୁମ ରିପୋର୍ଟ ତୁମକୁ ଦିଆଯିବ। ଯଦି ରିପୋର୍ଟ ଉଠେ ଚେଞ୍ଜ କରିଦେବେ, ତାହେଲେ ତ ଆମର SCB ମେଡ଼ିକାଲରେ ଅଛି ନା, କମ୍ପ୍ୟୁଟର ଫିଡ଼ିଂ ହେଇକି ପ୍ରକୃତ ରିପୋର୍ଟଟା, ଆଉ ଚେଞ୍ଜ କରିଦେବେ କୁଆଡ଼ୁ, ଇଏ ଏଇ ବସ୍ତା କିମ୍ବା ଡ୍ରେସ୍ ଏଗୁଡ଼ା ଚେଞ୍ଜ କରିପାରନ୍ତି ଏଠି, ରିପୋର୍ଟଟା କେମିତି ଚେଞ୍ଜ କରିବେ, ରିପୋର୍ଟଟା କମ୍ପ୍ୟୁଟର ଫିଡ଼ିଂ ହେଇକି ରହିଥିବ ନା ତାଙ୍କର ସେଠି।